ପକାନେ ଗୁ ହେ ଝିଅ ହଁ ମଉସା କଣ ଫୋପାଡୁଛୁ? କୋଳି ଫୋପାଡୁଛି ମଉସା। ଆଲା ହେ ଝିଅ ହଁ କି କୋଳି ଆଣିଛୁ ତା ନାଁ ଟିକେ କୁହ, ତାପରେ ତୁ ଫୋପାଡ଼ିବୁ। କେବେ କହୁଛୁ କଣ ବ୍ରଜ ବ୍ରଜାରି ବାଡ଼ି ଫୁଲିବି କାହିଁ ବଢ଼ି ବ୍ରଜ ବ୍ରଜାରି କୋଳିର ନାଁ ତ କହୁଛୁ, ଦେଖି ତୋ ନାଁ ଟିକେ କୁହ। ଏବେ କହୁଛି ଶୁଣ କ କ୍ଷରଣି ନାମ କପଡ଼ା କ କ୍ଷରଣି ଖଜଣି ତାର କ କ୍ଷରଣି ଗଜ ଗମୁନା କ କ୍ଷରଣି ତୋର ଖୋସାକୁ ସଜେଇଛୁ କେଉଁ କେଉଁ ରଙ୍ଗରେ ତା ନାଁ ଟିକେ କହିବୁ।
ତେବେ କହୁଛି ଶୁଣ। 4 14 ଉପରେ 4 ହେବେ ପାରି ଯିବେ ଗାଁ। ତେବେ କହିବେ ସ୍ୱାଗତ ବାଡ଼ି ବୁଲିବି ନଈ ତଳି ହେଲେ ହେ ଝିଅ ତୁ ବଡ଼ ଚାଲାକ ଅଛୁ। ସ୍ୱାମୀର ନାଁ ନ ଧରିବା ପାଇଁ ତୁ ଆମକୁ ଢଗ ମାଧ୍ୟମରେ ବୁଝେଇଲୁ। 14 14 56 4 60 ତୋ ସ୍ୱାମୀ ନାଁ କ'ଣ ସଠିକ? ହଉ ହଉ ତୁ ଏବେ ଯା ଏଇ ଗାଁରେ କୋଳି ବିକିବି ଯା। ଆରେ কি কইছে নর করে নাচটা ভালো তা মা গহরি